ତ ସାଙ୍ଗମାନେ, ଏବେ ଆମର ଆଳତି ଷ୍ଟାର୍ଟ ହବ ଆଉ ଏବେ ଅଛି ମୁଁ ପଡିଆ ପାଖରେ। ତ ଦେଖିପାରୁଥିବେ କିଭଳି ଟେଣ୍ଟ ଇତ୍ୟାଦି ଲଗାଯାଇଛି ଆଉ ପିଲାମାନେ ମଧ୍ୟ ଖେଳୁଛନ୍ତି। ଆଉ ଏବେ ଆଉ କିଛି ସମୟ ମଧ୍ୟରେ ଆଳତି ମଧ୍ୟ ଷ୍ଟାର୍ଟ ହୋଇଯିବ। ତ ଆମେ ଯିବା ଏବେ ଭକ୍ତ ମାନଙ୍କ ପାଖକୁ। ତ ସାଙ୍ଗମାନେ, ଏବେ ଆମେ ଦେଖିବା ଭଗବାନଙ୍କ ପାଖକୁ ଯିବା ଏବେ। ତ ଦେଖନ୍ତୁ, ଏଠାରେ ଅଛନ୍ତି ସମସ୍ତେ, ଏଠାରେ ଭକ୍ତ ମାନେ ଅଛନ୍ତି ଆଉ ଏଠାରେ ଫଳମୂଳ ଇତ୍ୟାଦି କାଟୁଛନ୍ତି ଭୋଗ ପାଇଁ। ଆଉ କିଛି ସମୟ ମଧ୍ୟରେ ଆଳତି ଷ୍ଟାର୍ଟ ହୋଇଯିବ ଏବଂ ଆମ ଗ୍ରାମର ପ୍ରତ୍ୟେକ ଲୋକ ଏଠାକୁ ଆସିବେ। ଏଠାରେ ସବୁ ଏକାଠି ହୋଇ ପୂଜା ଇତ୍ୟାଦି କରିବେ ସାଙ୍ଗମାନେ। ତ ଏଠାରେ ଆମର ପର୍ଶୁ ମଧ୍ୟ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ସେଠାରେ ଭଗବାନଙ୍କୁ ରଖାଯାଇଛି। ଆଉ କିଛି ସମୟ ମଧ୍ୟରେ ଆମର ଆଳତି ମଧ୍ୟ ଷ୍ଟାର୍ଟ ହେଇଯିବ। ମୁଁ ଆପଣମାନଙ୍କୁ ଆଳତି ମଧ୍ୟ ଦେଖେଇବି। ତ ସାଙ୍ଗମାନେ, ଦେଖନ୍ତୁ, ଏଠାରେ ଆମ ଗ୍ରାମର ପ୍ରତ୍ୟେକ ଲୋକ ଆସିଗଲେଣି। ଏବେ ଆଉ କିଛି ସମୟ ମଧ୍ୟରେ ଆଳତି ଆରମ୍ଭ ହେବ। ତ ସାଙ୍ଗମାନେ, ଦେଖନ୍ତୁ, ଏଠାରେ ଭୋଗ କରିବା ପାଇଁ ଚୁଲି ବନାଯାଉଛି ଏବଂ ସେଥିରେ କାଠ ମଧ୍ୟ ରଖାଯାଉଛି ଓ ସେଠାରେ ଦେଖନ୍ତୁ, ସେଠାରେ ବହୁତ ସାରା କାଠ ଗଦା ହୋଇକି ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆଉ କିଛି ସମୟ ମଧ୍ୟରେ ଆମର ଆଳତି ଷ୍ଟାର୍ଟ ହୋଇଯିବ ଆଉ ଆମ ଗାଁର ମଧ୍ୟ ପ୍ରତ୍ୟେକ ଲୋକ ଏଠାରେ ଏକାଠି ହୋଇ ଅଛନ୍ତି। ଆଳତି କାର୍ଯ୍ୟ ଆରମ୍ଭ ହବ ସାଙ୍ଗମାନେ। ତ ମୁଁ ଆପଣମାନଙ୍କୁ ପୁରା ଆଳତି ଆପଣମାନଙ୍କୁ ଦେଖେଇବି।